ପଞ୍ଚାୟତରେ ଅଛୁ ଏବଂ ଗୋଟେ ଖୁସିର ଦିନ ବିଜୁ ଜନତା ଦଳ ପାଇଁ କି କଳସପୁର ଗ୍ରାମର ପ୍ରାୟ 45 ପରିବାର କଂଗ୍ରେସ ବିଜେପି ବିଭିନ୍ନ ଦଳରେ ଥିଲେ ସେମାନେ ଛାଡ଼ିକି ଆମକୁ ସମର୍ଥନ ଜଣାଉଛନ୍ତି ଏବଂ ଖୋଲା ମଞ୍ଚରେ ଆଜି ଅତି ଖୁସିର ସହ ସେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ କି ତାଙ୍କର ଯାହା ସୁବିଧା ଅସୁବିଧା ଅଛି ସୁଖ ଦୁଃଖରେ ଆମେ ଛିଡ଼ା ହେବୁ ଏବଂ ଯେଉଁ ପ୍ରଗତି ରଥ ନବୀନ ବାବୁ ଆରମ୍ଭ କରିଛନ୍ତି କଳସପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ଆଧାରରେ ଉପକୃତ ହେଉଛନ୍ତି ସେଇଟା ମଧ୍ୟ ଆହୁରି ଆମକୁ ଚାଲିବ। ପ୍ରତ୍ୟେକ ଭୋଟ୍ର ମହତ୍ତ୍ୱ ଅଛି ଏବଂ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଭୋଟ୍ ଅଛି ଏବଂ ତା ଭୋଟ୍ ଯଦି ଆମ ସପକ୍ଷରେ ଆସୁଛି ତା ମାନେ ଆମ ଦଳ ଆଉ ପାଦେ ଆଗକୁ ଯାଉଛି ବା ଆଉ ଟିକେ ମଜବୁତ ହେଉଛି ଏବଂ ଯେତେ ଆମେ ମଜବୁତ କରିବା ଜନବାଣୀ ଯେତେ ଷ୍ଟ୍ରଙ୍ଗ୍ ହେବ ଆମକୁ ମଧ୍ୟ କାମ କରିବା ପାଇଁ ସେତିକି ସୁବିଧା ହେବ ଏବଂ ପ୍ରଗତି ଯେଉଁଟା ଆମେ କରିଛୁ ଆଜି ପର୍ଯ୍ୟନ୍ତ ସେଇଟା ଆମକୁ ଖୁସି ଲାଗେ କ'ଣ ନା ଲୋକ ଆମକୁ ସେ ପ୍ରଗତିକୁ ମୋହର ଦେଉଛନ୍ତି ତ ଆମର ମଧ୍ୟ ଆତ୍ମବିଶ୍ୱାସ ବଢ଼ିବା ସାଙ୍ଗରେ ଜନସାଧାରଣଙ୍କ ମଧ୍ୟ ସମସ୍ୟା ସମାଧାନ କରିବା ପାଇଁ ଆମେ ଆହୁରି ଜୋର ଲାଗିବୁ ବା ଜୋର ପରିଶ୍ରମ କରିବୁ।